ସେକ୍ସି ଆମର ପିଆଜକୁ ସେକ୍ସି ପିଆଜକୁ ଦହିବରା ଦହିଟା ଖାଇଲି ମସ୍ତ। ଆହୁରି ଅଛି ଆଳୁ ହାଇ ସାଙ୍ଗ ମାନେ ବହୁତ ଦିନ ପରେ ଇଚ୍ଛା ହେଲା ଦହିବରା ଖାଇବା ପାଇଁ। ଆଉ ଆଗ ବାଟରେ ଯାଉ ଦେଖା ହେଲା ଆମ ଦହିବରା ଭାଇଟା ଦହିବରା ସ୍ପେଶାଲ। କିନ୍ତୁ ଖରାକୁ ଦହିବରାଟା ବଢ଼ିଆ ଲାଗେ। ତ ଆଉ ଅଟକେଇ ପାରିଲୁନୁ ଦହିବରା ଦେଖିକି ଯଦି କଟକର ଦହିବରା ନ ହେଇପାରେ ମାତ୍ର ଆମ କଟକର ଫେମସ୍ ଦହିବରା। ଆପଣ ଯଦି କଞ୍ଚଣାରୁ କୋଦଳା ଟୁର୍ କରୁଛନ୍ତି ବା ଯାଉଛନ୍ତି ତାହେଲେ ଏଠି ରହିକି ଖାଇପାରିବେ ବାଲିପୋଇରେ। ଭାଇ ଟିକେ ହାଇ ବହୁତ କରିଦିଅ। ବଢ଼ିଆ ଜିନିଷ ହେଲା ଦହିବରା ସ୍ପେଶାଲ ଦହିବରା। ଦିଟା ନାହିଁ ତିନିଟା। ଏଇଟା ରାଗଟା ମନ୍ଥା ହଉଛି ଲାଗି ମାନେ ସ୍ପେଶାଲ ରାଗ କଞ୍ଚା ଲଙ୍କାକୁ ଦଳି ଦେଇକି ସେଥିରେ ହାଲକେଇକିରି ଟିକେ ପଡ଼ିଛି ଆମର ଚଲା ଆଉ ହାଲକେଇକିରି ଲୁଣ ହାଲକେଇକି ଲଙ୍କା କିନ୍ତୁ ନା ରାଜି ପକାଇଯିବ ହାଲକେଇ ନାହିଁ। ଆସିଛି ଆମର ଷ୍ଟାଇଲ ମାରି ସିନା ବଇଲେଣି ଖାଇବାକୁ ଇଚ୍ଛା ଅଛି କିନ୍ତୁ ଷ୍ଟାଇଲ ମାରି ବଇଛନ୍ତି ଆଇଏ ରାଗ ଟିକେ ମୋର ଟିକେ କମ କରିବ କାହିଁକିନା ସକାଳୁ ଝାଡ଼ା ମୋର କ୍ଲିୟର ହଉନି। ଏଠି ଗହଳି ହଉଛି ଭାଇ। କଣ ପ୍ରାଇସ୍ ରହିଛି ଆମ ଭାଇ କହିଲେ କଣ ପ୍ରାଇସ୍ ରହିଛି କଣ ରହିଛି ପ୍ରାଇସ୍ ରହିଛି ଟଙ୍କା କେତେ ଗୋଟେ ପ୍ଲେଟ୍ କେତେ ଟଙ୍କା 30 ଟଙ୍କାରେ ଭରପୁର ଏନ୍ଜୟ ବହୁତ ସାରା ଫନ୍ 30 ଟଙ୍କା ନୋ ଟେନସନ୍ ଖରାରେ 300 ଟଙ୍କା କିଛି ଟେନସନ୍ ନାହିଁ ମସ୍ତ ଖାଆନ୍ତୁ ମସ୍ତ ପୁରା ହାପି ଦହିବରା ସ୍ପେଶାଲ ବର୍ତ୍ତମାନ ଭାଇ ଆମର ପିଆଜ କାଟୁଛନ୍ତି ପିଆଜ କାଟୁଛନ୍ତି କଚ୍ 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 ଚିଙ୍ଗ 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 କରି କାଟୁଛନ୍ତି ପୁରା ମସ୍ତ ଷ୍ଟାଇଲରେ କାଟୁଛନ୍ତି ସେକ୍ସି ପିଆଜ ଗୁଡାକୁ କଚ୍ କଚ୍ କରି କାଟିଦେଲେ ଆଉ ଆମର ଆଇଟମ ମ୍ୟାନ୍ କିଏ ହେଇଛନ୍ତି କଚ୍ ଏଠି ଭାଇ ଭେରାଇଟି ପିଲା ଆସୁଥିବେ ନାଇଁ କି? ବାତ ତ ଇଏ ଆଶିଷ ଭଲ ଲାଗୁଛି। ଖାଲି କହୁଛନ୍ତି ଲଙ୍କା ଟିକେ କମ୍ କର ଭାଇ ଲଙ୍କା କମ୍ କଲେ ଯାହା ହବ। ପ୍ରିପେୟାର ହେଇଗଲା ଆମର ବର୍ତ୍ତମାନ ଘୁଗୁନି ପଡୁଛି ଆରେ ବା ଖରା ଆଉ ଦହିବରାକୁ ଘୁଗୁନିର ମିକ୍ସ ବହୁତ ତାକୁ ଆହୁରି ଟେଷ୍ଟି କରିଦିଏ। ଏବେ କଣ ପଡିବ ଆଳୁଦମ୍। ଆଉ ପଡିବ ଆଳୁଦମ୍ ଦମ୍ ଆଳୁ ବା ଆଳୁଦମ୍। इसको खाएगा ना मामू तो वाट लग जाए। ବର୍ତ୍ତମାନ ସେଇ ଯୋଉ କଟା ହେଇଥିବା ଆଉ ମନ୍ଥା ହେଇଥିବା ସେଇ ହଟ୍ ଆଇଟମ ହଁ ତିନିଟା ଓ ଯୋଉ ବଢିଆ ଆରେ ବାପରେ ଢାଳି ଦେଇ ପଳେଇଲେ। ବର୍ତ୍ତମାନ କଟା ଯାଇଥିବା ସେଇ ଯୋଉ କଚକାଚ ଟମାଟୋ ପିଆଜ ନାଇଁ ପିଆଜ ଓ ସେକ୍ସି ପିଆଜ ପଡିଗଲା ଆଉ ଦହିବରା ଉପରେ ତାର ଟେଷ୍ଟକୁ ଆହୁରି ଦ୍ୱିଗୁଣିତ କରିଦବ ଭାଇ। ଆପଣ ଖାଇବାକୁ ନ ଇଚ୍ଛା ହେଲେ ମଧ୍ୟ ଖାଇଦେବେ। ଆଉ ଆପରେ ଆସିବ ଆରେ ବା ସେଉ ଆହୁରି ସୁନ୍ଦର ସେଉ ବର୍ତ୍ତମାନ ପିଆଜ ଉପରେ ଠୁମକା ଲଗେଇଲେ। ଆହୁରି ଅଛି ଭାଇ ରାଇ ମିକ୍ସଚର ಎಷ್ಟು ಲೆಕ್ಕ ಇದೆ ଦହି ବାହାରିଲା ଦହି ଖାଇବ ଭାଇ ଓ ବଢିଆ ସୁନ୍ଦର ହେଇଗଲା। ତାପରେ ପଡିଛି ବିଟ୍ ଲୁଣ ହେଲା ଭାଇ ରେଡି ଅଛି ୱେଟ୍ ଚାମଚ ପଡିବ ଖାଇବ କୋଉଥିରେ ଧଳା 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 ଦହିକୁ ଧଳା ଚାମଚ ଇଏ ନିଅନ୍ତୁ ଆପଣଙ୍କ ଦହିବରା ହେଇଗଲା 2 ମିନିଟରେ। ଆମେ ବର୍ତ୍ତମାନ ଷ୍ଟାଇଲ ମାରି ଖାଇଦବୁ ସୁନ୍ଦର ଦହିବରା ହେଇଛି ତାକୁ ବର୍ତ୍ତମାନ ଷ୍ଟାଇଲ ମାରି ଖାଇଦବୁ ଖାଇଲା ପରେ ରିଭ୍ୟୁଟା ଦେବୁ କେମିତି ଲାଗୁଛି ହେଲା ଫାଷ୍ଟ ଭାଇ ଯେ ଦହି ଦେଇଛି ବରା ଦେଇଥିଲା ନା ଦହି ଫାଷ୍ଟ
ସେକ୍ସି ଆମର ପିଆଜକୁ ସେକ୍ସି ପିଆଜକୁ ଏଠି ଦହିବରା ଦହିଟା ଖାଇଲି ମସ୍ତ। ଆହୁରି ଅଛି ସେକ୍ସି ଦହିବରା ଖାଇବା ପାଇଁ ଆମର ହଟ୍ ଭାଇମାନେ ଆସୁଛନ୍ତି। ଦହିବରା ଖାଇବେନି କ'ଣ ନାଇଁ କି ମଜା ରବି ରବି ଇଆଡେ ଦହିବରା ଖାଇବ ଆଉ ଦହି ପାଣି ପିଅନି ହେଲେ ଫାଇଦା ନାହିଁ ଖାଇବା କହୁଛି କ'ଣ କହୁଛି ଦହିବରା ଆଳୁଦମ କ'ଣ କହୁଛି ଭଲ କହୁଛି ହେଲା ଲାଇକ୍ କର ସେୟାର କର ସବସ୍କ୍ରାଇବ୍ କର ଚ୍ୟାନେଲଟାକୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ତାର ଯେଉଁ ଘଣ୍ଟିଟା ଅଛି ତାକୁ ଟିକେ ଦବେଇ ଦିଅ।